ତୁମେ ହେଉଛ କଂଗ୍ରେସ ହାତର କଣ୍ଢେଇ। ବବିତା ଫୋଗଟ ସାକ୍ଷୀ ମଲ୍ଲିକଙ୍କ ମିଛର ପର୍ଦ୍ଦାଫାସ କଲେ। କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରହିଛି ମୋର ପୁରା ବିଶ୍ୱାସ। ବିଜେପି ସାଂସଦ ବ୍ରଜଭୂଷଣ ଶରଣ ସିଂ ଓ କୁସ୍ତି ଖେଳାଳିମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ନୂଆ ମୋଡ଼ ନେଇଛି। ପ୍ରଥମେ କୁସ୍ତି ଖେଳାଳି ସାକ୍ଷୀ ମଲ୍ଲିକ ତାଙ୍କର ସ୍ୱାମୀ ସତ୍ୟବ୍ରତଙ୍କ ସହ ମିଶି ଏକ ଭିଡିଓ ଜାରି କରିଥିଲେ ଓ ସେଥିରେ ସେ ପ୍ରଦର୍ଶନର ଅନୁମତି ନେଇଥିବା ଲୋକଙ୍କ ମଧ୍ୟରେ ବବିତା ଫୋଗଟ ସାମିଲ ଥିବା କଥା କହିଥିଲେ। ଏ ଭିଡିଓ ଜାରି ହେବା ପରେ ବବିତା ଏହି ଅଭିଯୋଗର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ବବିତା ଉପରୋକ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ସାକ୍ଷୀ ଓ ତାଙ୍କର ସ୍ୱାମୀ ସତ୍ୟବ୍ରତଙ୍କୁ ବିରୋଧୀ କଂଗ୍ରେସର ହାତବାରିଶି ସାଜିଥିବା କହିଛନ୍ତି। ବବିତା ମହିଳା କୁସ୍ତି ଖେଳାଳିମାନଙ୍କର ଏଭଳି କୃତ୍ୟକୁ ଦେଶ ପାଇଁ ଲଜ୍ଜିତ କଲା ଭଳି ଘଟଣା ବୋଲି କହିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ସର୍ବପ୍ରଥମେ ସାକ୍ଷୀ ମଲ୍ଲିକ ଓ ତାଙ୍କର ସ୍ୱାମୀ ସତ୍ୟବ୍ରତ ସାମୂହିକ ଭାବେ ଏକ ଭିଡିଓ ଜାରି କରିଥିଲେ। ଏ ଭିଡିଓରେ ସେମାନେ ଏକ କାଗଜ ଦେଖାଇ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ ଯେ ବ୍ରଜଭୂଷଣଙ୍କ ବିରୋଧରେ ଯେଉଁ ବିରୋଧ ପ୍ରଦର୍ଶନ ପାଇଁ ଦିଲ୍ଲୀ ପୋଲିସଠାରୁ ଅନୁମତି ମଗାଯାଇଥିଲା ତାହା ମଧ୍ୟରେ ବବିତା ଫୋଗଟ ମଧ୍ୟ ସାମିଲ ଥିଲେ। ସେମାନେ ଏ ଭିଡିଓରେ ବବିତା ଫୋଗଟଙ୍କ ନାମ ନେବା ସହ ବିଜେପି ନେତା ତୀର୍ଥ ରାଣାଙ୍କ ନାମ ମଧ୍ୟ ନେଇଥିଲେ। ଏ ଭିଡିଓରେ ସାକ୍ଷୀ ମଲ୍ଲିକ ଓ ସତ୍ୟବ୍ରତ କଂଗ୍ରେସ ନେତା ଦୀପେନ୍ଦ୍ର ହୁଡ଼ାଙ୍କ ସମର୍ଥନରେ କହୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ଉପରେ ଅଭିଯୋଗ ଆସିବା ପରେ ବବିତା ଫୋଗଟ ଏହି ମାମଲାରେ ଖୋଲାଖୋଲି ଭାବେ ସାମ୍ନାକୁ ଆସିଛନ୍ତି। ବବିତା ସାକ୍ଷୀ ମଲ୍ଲିକଙ୍କ ଟ୍ୱିଟ୍କୁ ଉଦ୍ଧୃତ କରି ତାର ଉତ୍ତର ଲେଖିଛନ୍ତି। ସେ ସାକ୍ଷୀ ଓ ତାଙ୍କର ସ୍ୱାମୀ ସତ୍ୟବ୍ରତଙ୍କ ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ପ୍ରଦର୍ଶନ ପାଇଁ ସାକ୍ଷୀ ଓ ତାଙ୍କ ସ୍ୱାମୀ ସତ୍ୟବ୍ରତ ଯେଉଁ କାଗଜ ଭିଡିଓରେ ଦେଖାଇଥିଲେ ତାର ପ୍ରାମାଣିକତା ଉପରେ ପ୍ରଶ୍ନଚିହ୍ନ ଠିଆ କରାଇବା ସହ ବବିତା ସେଥିରେ ନିଜର କୌଣସି ସହମତି କିମ୍ବା ହସ୍ତାକ୍ଷର ନଥିବା ନେଇ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି ଯେ କିଛି ସମୟ ମଧ୍ୟରେ ସମସ୍ତ ସତ ସାମ୍ନାକୁ ଆସିଯିବ। ବବିତା ଏହି କୁସ୍ତି ଖେଳାଳିମାନଙ୍କ ସମ୍ପର୍କରେ ଅଭିଯୋଗ କରିଛନ୍ତି ଯେ ସେମାନେ ଏହି ମାମଲାରେ ଏଭଳି ନେତାମାନଙ୍କର ସହଯୋଗ ନେଉଛନ୍ତି ଯେଉଁମାନଙ୍କ ଉପରେ ଦୁଷ୍କର୍ମର ମାମଲା ପୂର୍ବରୁ ରହିଛି। ନୂଆ ସଂସଦ ଭବନର ଉଦ୍ଘାଟନ ଦିନ କରାଯାଇଥିବା ହଙ୍ଗାମା ଓ ଗଙ୍ଗା ନଦୀରେ ମେଡାଲକୁ ଫିଙ୍ଗିଦେବା ଭଳି ପ୍ରଚେଷ୍ଟାକୁ ବବିତା ଲଜ୍ଜାଜନକ ବୋଲି କହିବା ସହ ଏହାକୁ ଦେଶର ଭାବମୂର୍ତ୍ତି ଖରାପ କରିବା ଭଳି କାମ ବୋଲି କହିଛନ୍ତି। ବବିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ବ୍ୟକ୍ତ କରିବା ସହ ସାକ୍ଷୀ ଓ ତାଙ୍କର ସ୍ୱାମୀଙ୍କ ଉପରେ କଂଗ୍ରେସ ହାତର କଣ୍ଢେଇ ସାଜିବା ନେଇ ଅଭିଯୋଗ କରିଛନ୍ତି। ବବିତା ନିଜ ଟ୍ୱିଟ୍ରେ ହ୍ୟାସ୍ଟ୍ୟାଗ୍ ଆୱାର ପିଏମ୍ ଆୱାର ପ୍ରାଇଡ୍ ସହ ହ୍ୟାସ୍ଟ୍ୟାଗ୍ ବେଟି ବଚାଓ ବେଟି ପଢ଼ାଓ, ହ୍ୟାସ୍ଟ୍ୟାଗ୍ ବିଜେପି ଫର୍ ଇଣ୍ଡିଆ, ହ୍ୟାସ୍ଟ୍ୟାଗ୍ ବିଜେପି ଫର୍ ବେଟି ଭଳି ହ୍ୟାସ୍ଟ୍ୟାଗ୍ ମଧ୍ୟ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।